ଚୋରା ବନ୍ଧୁକ ଏବଂ ଗୁଳି କାରବାରରେ କମିଶନରେଟ୍ ପୋଲିସକୁ ବଡ଼ ଧରଣର ସଫଳତା। କଟକ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗୁଳି ଏବଂ ବନ୍ଧୁକ ଜବତ କରାଯାଇଛି। ଏହା ସହିତ 4 ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ କିଛି ଦିନ ଭିତରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଅର୍ଗାନାଇଜ୍ କ୍ରାଇମ୍ ଏବଂ କ୍ରିମିନାଲ ଉପରେ କଡ଼ା ନଜର ରଖାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉଛି। ଏବଂ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ରହିଛନ୍ତି ସେମାନେ ବନ୍ଧୁକ ଗୁଳି କାରବାର କରୁଥିବା କଥା ପୋଲିସ ପାଖରେ ଖବର ଲାଗୁଛି। ଏବଂ ଡି ଲିଙ୍କରେ ଗିରଫ ହୋଇଥିବା ଟୁକୁନା ସାହୁ ତାଳଚେର ଅଞ୍ଚଳର, ସେ ପୋଲିସ ନିକଟରେ ଖବର ଲାଗିଥିଲା କି ବା ପୋଲିସ ଖବର ପାଇଥିଲା କି ବନ୍ଧୁକ ଗୁଳି କାରବାରରେ ସେ ଲିପ୍ତ ରହିଛି ଏବଂ ସେ ବିଭିନ୍ନ ସ୍ଥାନକୁ ସପ୍ଲାଏ କରୁଛି। ଏବଂ ଧଳ ସାମନ୍ତ ବ୍ରଦର୍ସଙ୍କ ଲିଙ୍କରେ ମଧ୍ୟ ରହିଥିଲା, ସେମାନଙ୍କୁ ମଧ୍ୟ ଆର୍ମସ୍ ଆମୁନେସନ୍ ଯୋଗାଉଥିଲା। ତେବେ ଆଜି କମିଶନରେଟ୍ ପୋଲିସ 11 ବନ୍ଧୁକ ଜବତ କରିଛି। ମୁଁ ଦେଖାଇବାକୁ ଚାହିଁବି, ଏ ହେଉଛି ସେହି ବନ୍ଧୁକ ଗୁଡ଼ିକ ଯେଉଁଗୁଡ଼ିକ 30,000-40,000 ଟଙ୍କାରେ ବିକ୍ରି କରାଯାଏ। 9mm ପିସ୍ତଲ ରହିଛି ଏବଂ 7mm ପିସ୍ତଲ ରହିଛି ଏବଂ ଏହା ସହିତ ଅନ୍ୟ ବନ୍ଧୁକ ରହିଛି ଏବଂ ଗୁଳି ମଧ୍ୟ ରହିଛି। 51 ରାଉଣ୍ଡ ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ 4 ଜଣ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ କିଛି ଦିନ ଭିତରେ ଯଦି ଦେଖିବା, ଦୀର୍ଘ 3 ମାସ ମଧ୍ୟରେ 225 ରାଉଣ୍ଡ ପୋଲିସ ଗୁଳି ଜବତ କରିବା ସହିତ 40ରୁ ଉର୍ଦ୍ଧ ବନ୍ଧୁକକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଯାହା ସିପି ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କି ଅର୍ଗାନାଇଜ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ପୋଲିସ କଡ଼ା ନଜର ରଖାଯାଇଛି ଏବଂ ବନ୍ଧୁକ କାରବାର ଯେଉଁ ବିହାରରୁ ମୁଙ୍ଗେରରୁ ଆଣିକି ଓଡ଼ିଶାରେ କରାଯାଉଛି ଏବଂ ଉପକୂଳ ଓଡ଼ିଶାରେ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ବିକ୍ରି କରୁଛନ୍ତି ଏବଂ ଅପରାଧ ଘଟାଇବାକୁ ଚେଷ୍ଟା କରୁଛନ୍ତି, ତେବେ ସେମାନଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ଅଭିଯୁକ୍ତମାନେ ବା ଅପରାଧୀମାନେ ଯଦି ଅପରାଧ ଘଟାଇବାକୁ ଚେଷ୍ଟା କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏହି 4 ଜଣ ନୁହନ୍ତି, ଏ ଲିଙ୍କରେ ମଧ୍ୟ ଆଉ କିଛି ସମ୍ପୃକ୍ତ ରହିଥାଏ। ସେଥିପାଇଁ ଟୁକୁନା ସାହୁକୁ ରିମାଣ୍ଡରେ ଆଣି କମିଶନରେଟ୍ ପୋଲିସ ପଚରା ଉଚରା କରୁଛି ଏବଂ ଆଶା କରାଯାଉଛି କି ଆହୁରି ମଧ୍ୟ ବନ୍ଧୁକ ତା'ଠାରୁ ମିଳିବ ଏବଂ ସେ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ତେବେ କଟକରୁ 3 ଜଣ ଗିରଫ କରିବା ସହିତ ତାଳଚେରରୁ ଜଣଙ୍କୁ ଟୁକୁନା ସାହୁକୁ ମଧ୍ୟ ଗିରଫ କରିଛି ଏବଂ ସେ ଲିଙ୍କରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରୁଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।